स्वागत करूँ आपण को आमर एक नुआ रोसई को नना का देह खराब थी आम भिडटी बंद हो जाता जहाँफल कि आम भिड कर नना टी सुस्थ होगा फल आम भिड आरंभ कर देखूँ लाइक करूँ वीडियो को आरंभ शेष पर्यटन देखूँ वीडियो को लाइक करूँ और शेयर करूँ। गोटे नुआ रोसई मो देह टी कमिवर नुआ रोसई पिला रोसई करके देवाक जाऊँगी बर्तमान पैड़ भितर पोड़ा चिकेन नना रोसई आज देसी कुकुड़ा रे आमे पैड़ भितर बुरे गोटा पोड़ा चिकेन करके पिला खाइबा को दवा पिला खाइबे आ देखिया पोड़ा चिकेन टा केमते लागुची पैड़ भितर आ छोड़ो कलर अधिका पुआ पिज पकड़ दिथर तीन थर कर बुले उड़े काटुची हलदी गुंडा आनलु पुआ पकईदेलु पल टे लंका गुंडा आनलु पकईदवा ए पुआ कटा होइतिबा पियाज उरा आनलु पकईदवा ए पुआ चारि करे खेले की पका से चारु मगज पेस्ट आनलु पकईदवा पुआ कटा होइतिबा मांसटा आने
ପୁଅ ତେଲଟା ଆଣିଲୁ ପକେଇବା। ପଇଡ଼ ଭିତରେ ଚିକେନ ପୁରେଇ ଘୋରେଇବା ପାଇଁ କିଛିଟା ଶାଳପତ୍ର ନେବା। ଦେଶୀ କୁକୁଡ଼ାରେ ମାଉଁସରେ ବର୍ତ୍ତମାନ ପଇଡ଼ ଭିତରେ ପୋଡ଼ା ମାଉଁସ କରିକି ଦିଆହବ। ପୁରା ନୂଆ ରୋଷେଇ। ଏବେ ମାଂସ ମସଲା ତେଲ ହଳଦୀ ପିଆଜ ରସୁଣ ଅଦା ଦେଶୀ ଯେଉଁ ପରିବା ସବୁ ଦେଶୀ ଯେଉଁ ମସଲା ସବୁ ଅଛି ସବୁ ଗୋଳା ଗୋଳି ବର୍ତ୍ତମାନ ଥୁଆ ହେଇଥିବା ଚିକେନକୁ ଆମେ ଦେଶୀ କୁକୁଡ଼ା ଯେଉଁ ଚିକେନ କରିଛୁ ବର୍ତ୍ତମାନ ପଇଡ଼ ଭିତରେ ତାକୁ ଭରିକି ପୋଡ଼ିବାକୁ ଆରମ୍ଭ କରିବା। ତାକୁ ପଇଡ଼ ଭିତରେ ଭରାଯିବ। କେଉଁ କଞ୍ଚା ଲଙ୍କା ଦେଲୁ ଗୋଟା ଲେଖା। ଏବେ ପଇଡ଼ ଭିତରେ ଅଧା ଭର୍ତ୍ତି ହେଲା। ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ହାତରେ ଭରିବ। ইয়ার ବାସ୍ନାଟା ইয়াର ବୁଲିବ। ବର୍ତ୍ତମାନ ଏ ପଇଡ଼ ଭିତରେ ନାଳି ଅଛି। ବର୍ତ୍ତମାନ ପଇଡ଼ ଭିତରେ ନାଳି ଅଛି। ନାଳିର ଗୋଟିଏ ଟେଷ୍ଟ ବାହାରିବ। ଭିତରେ ମଝିରେ ଗୋଟିଏ ଲଙ୍କା ଦେବ। ଲଙ୍କାଟେ ଦେଲୁ। ନାଇଁ ନାଇଁ ତାର ଦରକାର ନାହିଁ।
ବାଘ ଚାଲିବ ନା କ'ଣ ଚିକେନ ପୁରା ହେଲାନି ବାଘ ତାକୁ ଆସ ନା ରକ୍ତ ଲାଗିଛି ବୋଲି ଏବେ ଆମର ଚୁଲା ଠିକ୍ ହେଇଯାଇଛି ଆମର ଚିକେନ ପଶି ଯାଇଛି ପଇଡ଼ ଭିତରେ ଏବେ ଆମେ ପୋଡ଼ା ଆରମ୍ଭ କରିବା ରାନ୍ଧିବା ହେଇଗଲାଣି କାଢ଼ିବା ଆଣୁ ବଜାରେ ଏବେ ହେଇଗଲାଣି
ବିଲୁ